ନିଜ ଜାତିର ପର୍ବପର୍ବାଣି ସହିତ ପରମ୍ପରା ତଥା ସଂସ୍କୃତିକୁ ସମସ୍ତେ ଭଲ ପାଆନ୍ତି। ତେବେ ଜନ୍ମ ମାଟିରୁ ଦୂରେଇ ରହିଥିଲେ ମଧ୍ୟ ନିଜ ଜାତିର ପରମ୍ପରା ତଥା ସଂସ୍କୃତିକୁ ଅତି ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିଛନ୍ତି ବନ୍ଦର ନଗରୀ ପାରାଦ୍ୱୀପରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ପାରାଦ୍ୱୀପ ବନ୍ଦର ପକ୍ଷରୁ ଆୟୋଜିତ ଆଦିବାସୀ ମହୋତ୍ସବରେ ନିଜକୁ ସାମିଲ କରି ବେଶ୍ ଖୁସି ଅନୁଭବ କରିଛନ୍ତି। ପାରାଦ୍ୱୀପ ବନ୍ଦର ହେଲା ପରେ ଏଠାରେ ଅନେକ ଗୁଡ଼ିଏ ଶିଳ୍ପ କାରଖାନା ଗଢ଼ି ଉଠିଲା। ତେବେ କର୍ମସଂସ୍ଥାନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଅନୁସୂଚିତ ଜାତିର ଲୋକମାନେ ଏଠାକୁ ଆସିଲେ। ଧୀରେ ଧୀରେ ଏମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଆଉ ଏହି ଆଦିବାସୀ ସମ୍ପ୍ରଦାୟର ଲୋକ ପରମ୍ପରା ତଥା ସଂସ୍କୃତିକୁ ବଜାୟ ରଖିବା ପାଇଁ ପାରାଦ୍ୱୀପ ବନ୍ଦର ପ୍ରଶାସନ ପକ୍ଷରୁ ସାକ୍ଷରତା ସମିତି ଜରିଆରେ ଆରମ୍ଭ ହୋଇଥିଲା ଆଦିବାସୀ ମହୋତ୍ସବ। ଏହି ମହୋତ୍ସବରେ ଆଦିବାସୀମାନଙ୍କର ଢୋଲ ମୁଗୁରା ଚୁଙ୍ଗା ନିଶାଣର ତାଳେ ତାଳେ ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ସୁନ୍ଦର ବେଶଭୂଷାରେ ହାତରେ ହାତ ଛନ୍ଦି ବାଦ୍ୟ ଆଉ ଗୀତର ତାଳେ ତାଳେ ନାଚିଥିଲେ। ନିଜ ଗାଁ ଦାଣ୍ଡରେ ପର୍ବପର୍ବାଣୀରେ ଯେଉଁଭଳି ଆନନ୍ଦ ଉଲ୍ଲାସରେ ପାଳନ କରୁଥିଲେ ସେହିଭଳି ଖୁସିରେ ଏହି ମହୋତ୍ସବରେ ନିଜର ପରିବାର ସହିତ ଏହି ଖୁସିରେ ସାମିଲ ହୋଇଛନ୍ତି। ଏବଂ 20 ବର୍ଷ ହେଲାଣି ଆମ ସାକ୍ଷରତା ତରଫରୁ ଏଇଟା ବଜାଇ ରଖିଛୁ। ଆମ ସାକ୍ଷରତା ତରଫରୁ ଏବଂ ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନ୍ ତରଫରୁ ଏସବୁ ଆୟୋଜନ ହେଉଛି। ଆଉ ଯେତିକି ଆମର ଭାଇ ଭଉଣୀ ମାନେ ଅଛନ୍ତି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏବଂ ଆମ ଭାଇ ଭଉଣୀ ସାହି ପଡ଼ିଶା ଯେତିକି ଆମ ଇଏର ସାନ୍ତାଳ ହଉ ଆଉ ଅଲଗା କାଷ୍ଟର ଅଛନ୍ତି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏମିତିଆ ପ୍ରୋଗ୍ରାମ୍ ହେଉଛି କାହିଁକି ଆମର ଆଦିବାସୀ ମହୋତ୍ସବ ଆମର ଜାନୁଆରୀରୁ ଆରମ୍ଭ କରି ଆମର ଯେଉଁ ଆପଣଙ୍କର ଯେଉଁ ଅଗ୍ନି ଉତ୍ସବ କୁହନ୍ତିନି ଅଗ୍ନି ଉତ୍ସବଠୁ ଆମର ହେଉଛି ମାଘେ ପରବ ମାନେ ମାଘ ମାସ ପୂର୍ଣ୍ଣିମାକୁ କୁହାଯାଏ ଆମର ମାଘେ ପରବ। ସେଇ ମାଘେ ପରବଟାକୁ ଆମେ ବହୁତ ବଡ଼ ଆକାରରେ ଉତ୍ସବ କରୁ ପାଳନ କରୁ। ସେଇଥିପାଇଁ ଆଜି ମୁଁ ଆସିଛି ଏଇ ଆଦିବାସୀ ଉତ୍ସବ। ଆଉ ଏହି ଆଦିବାସୀ ମହୋତ୍ସବ ବିଗତ 20 ବର୍ଷ ଧରି ପାରାଦ୍ୱୀପ ବନ୍ଦର ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଉଛି। ଯେତେବେଳେ ସମସ୍ତ ସହରୀ ତଥା ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ଆସୁଥିବା ବେଳେ ଏହି ଆଦିବାସୀ ସମ୍ପ୍ରଦାୟର ଏହି ଉତ୍ସବକୁ ଉପଭୋଗ କରିବା ସହିତ ତାଙ୍କ ସଂସ୍କୃତି ବିଷୟରେ କିଛି ଜାଣିବା ପାଇଁ ବନ୍ଦର ପ୍ରଶାସନ ପକ୍ଷରୁ ଏହି ଉଦ୍ୟମ କରାଯାଇଛି। ଏହି ମହୋତ୍ସବରେ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ଏକକ ସଙ୍ଗୀତ ଲୋକନୃତ୍ୟ ତୀର ଚାଳନା ହାଣ୍ଡିପିଟା ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପାରାଦ୍ୱୀପ ବନ୍ଦର କେବଳ ପଣ୍ୟ କାରବାରରେ ନୁହେଁ ସାମାଜିକ ବିଧି ବ୍ୟବସ୍ଥା ତଥା ପର୍ବପର୍ବାଣି ପରମ୍ପରାକୁ ମଧ୍ୟ ଗୁରୁତ୍ୱ ଦିଏ ବୋଲି ବନ୍ଦର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମର ଯେଉଁ ସାଂସ୍କୃତିକ ସଂସ୍ଥା ଅଛି ଖେରାଲ ଦମେଲ ତାର ଅଧ୍ୟକ୍ଷ ଅଛି। ଇଏ ଯେଉଁ ଆମର ପାରାଦ୍ୱୀପ ବନ୍ଦର ଏବଂ ପାରାଦ୍ୱୀପ ସାକ୍ଷରତା ସମିତିରୁ ଯେଉଁ ଆଇନକୁଲରେ ଯେଉଁ 20 ବର୍ଷ ହେଲା ଯେଉଁ ଆଦିବାସୀ ମହୋତ୍ସବ ଯେଉଁ ପାଳନ କରାହେଉଛି ଇଏ ଆମେ ପ୍ରଥମତଃ ମୁଁ ତାଙ୍କୁ ପାରାଦ୍ୱୀପ ବନ୍ଦର ଏବଂ ସାକ୍ଷରତା ସମିତିକୁ କୃତଜ୍ଞତା ଜଣାଇବି। ସବୁଟା କରୁଛୁ ଆମେ ବିଭିନ୍ନ ଝୁମ୍ପୁଡ଼ିବାସୀ ନେଇକି ଇଣ୍ଡିଆନ୍ ଅଏଲ୍ ହଉ ଇପ୍କୋ ହଉ ଇଏ ପାଖାପାଖି ଯେତେକ ବସ୍ତି ଅଞ୍ଚଳ ଅଛନ୍ତି ଏମ୍ପ୍ଲୟ ଲୋକ ଅଛନ୍ତି ସମସ୍ତଙ୍କୁ ମିଶିକି ଏଇଟା କରୁଛୁ। ଏଇଟା ଆମର ଯେଉଁ ପରମ୍ପରା ଯେଉଁ ନୃତ୍ୟ ଗୀତ ଆମର ପରମ୍ପରା ସଂସ୍କୃତି ରହୁଛି ସେଇଟାକୁ ବଜାୟ ରଖିବା ପାଇଁ ଆପଣ ତ ଜାଣିଥିବେ ପ୍ରାୟ ଏଇଟା ଆମର ବର୍ତ୍ତମାନ ଗାଁ ଗଣ୍ଡାରେ ଇଏ ଭାଗ ଦୌଡ଼ କି ଜିନ୍ଦଗି ମେ ପ୍ରାୟ ସମାପ୍ତ ହେବାର ଲାଗିଛି। ତ ପାରାଦ୍ୱୀପ ବନ୍ଦର ତରଫରୁ ଇଏ ଯେଉଁ ପ୍ରୟାସ ଯେଉଁ ସାଂସ୍କୃତିକ ପରମ୍ପରାକୁ ଜାବୁଡ଼ି ଧରିବା ପାଇଁ ଯେଉଁ ସୁଯୋଗ ଆମକୁ ଦେଇଛନ୍ତି ଆମେ ସେଇଥିପାଇଁ ଆମେ ଏହାକୁ ମାନେ ତିଳେ ମାତ୍ର ଏହାର ମାନେ ଇଏ ମାନେ ପୁରା ପୁରା ଏହାର ଲାଭ ଉଠାଇବା ପାଇଁ ଚାହୁଁ। ଆଉ ସେଇଥିପାଇଁ ଆମେ ପ୍ରାୟ 200 କି 300 ଫ୍ୟାମିଲି ଆମର ଅଛନ୍ତି ସବୁ ମିଶିଲେ ସେ ଫ୍ୟାମିଲି ନେଇକି ଆମେ ଆଦିବାସୀ ସମ୍ପ୍ରଦାୟର ଏଇଟା ମହୋତ୍ସବଟା କରୁଛୁ। ପ୍ରତ୍ୟେକ ବର୍ଷ ଭରି ଭଳି ଆମେ ଏ ବର୍ଷ ବି ଆଦିବାସୀ ମହୋତ୍ସବ ପାଳନ କରୁଛୁ। ପାରାଦ୍ୱୀପ ପୋର୍ଟ ଆପଣମାନେ ଜାଣିଛନ୍ତି ଇଣ୍ଡିଆର ନମ୍ବର 2 ପୋର୍ଟ ଆଉ ବହୁତ ଶୀଘ୍ର ଏଇ ନମ୍ବର 1 ପୋର୍ଟ ହେବ। ଏଇ ପୋର୍ଟଟା ଓଡ଼ିଶାର ଆଉ ଇଣ୍ଡିଆର ଗୋଟେ ପ୍ରାଇଡ଼। ଆଉ ଆମେ କାର୍ଗୋ ହ୍ୟାଣ୍ଡଲିଂରେ ତ ନମ୍ବର 1 ହେବୁ କିନ୍ତୁ ପୋର୍ଟମାନଙ୍କ ଭିତରେ ଆମମାନଙ୍କର ଗୋଟେ ଫିଲୋସଫି ଅଛି କି ଆମର ସରାଉଣ୍ଡିଂ ଆମ ଏରିଆ ସହିତ ଆମେ ଜଡ଼ିତ ରହିବୁ। ଆମମାନଙ୍କର ଯେଉଁ ଓଡ଼ିଶାର ଏଇଟା ଗୋଟେ ପୋର୍ଟ ଆମେ ଏଇ ଆଇଡ଼େଣ୍ଟିଟିଟା ବି କେବେ ଲୁଜ୍ କରୁନାହୁଁ। ଆପଣ ସଦାବେଳେ ଦେଖିବେ ଏଇ ପୋର୍ଟ ରଜ ବୋଇତ ବନ୍ଦାଣ ଏଇ ସବୁ ଫେଷ୍ଟିଭାଲ ଆମେ ପୋର୍ଟ ତରଫରୁ ସେଲିବ୍ରେଟ୍ କରୁ। ଆଉ ଏଇ ଯେଉଁ ଆଦିବାସୀ ମହୋତ୍ସବ ବି ସେଇ କଲଚରର ଗୋଟେ ପାର୍ଟ। ଆମେ ଏଇ ଆଜି ଯେଉଁ ମହୋତ୍ସବ ଆପଣ ଦେଖୁଛନ୍ତି ଏଇଠି
ଲୋକମାନେ ଯେଉଁ ଅର୍ବାନ୍ ଏରିଆସରେ ରହୁଛନ୍ତି ତାଙ୍କ ପିଲା ହରିକା ଧୀରେ ଧୀରେ ତାଙ୍କ ଓଲ୍ଡ କଲଚର୍ ଓଲ୍ଡ ଟ୍ରାଡ଼ିସନ୍ସ ଭୁଲି ଯାଆନ୍ତି। ସୋ ଏଥିରେ ଏଇ ଯେଉଁ ତୀର କମ୍ପିଟିସନ୍, ତାଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ସଙ୍ଗ କମ୍ପିଟିସନ୍, ଆଉ ତା ସାଙ୍ଗେ ଗୋଟେ ଭଲ ପିକନିକ୍ ଭଳିଆ ଏଇଠି ଅର୍ଗାନାଇଜ୍ ପୋର୍ଟ ଆଉ ପାରାଦ୍ୱୀପ ସାକ୍ଷରତା ସମିତି କରେ। ଆଉ ଆମମାନେ ଏଇ ଦ୍ୱାରା ଲୋକଙ୍କ ସାଙ୍ଗେ କନେକ୍ଟ ହଉ ଆଉ ଲୋକଙ୍କୁ ତାଙ୍କ ନିଜ କଲଚର୍କୁ ବି କନେକ୍ଟ କରୁ। ପାରାଦ୍ୱୀପରେ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ୍ ଟିଭି।